ଦେଖନ୍ତୁ ଆଜି ଯେମିତି ସୋମବାରରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅଭିଯୋଗ ପ୍ରକାଶ ଚାଲିଛି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନିଜେ ବି ଅଛନ୍ତି, ମୁଁ ବି ଅଛି, ସାଥିରେ ଆମେ ଆହୁରି ଚାରିଜଣ ମନ୍ତ୍ରୀ ବି ଅଛନ୍ତି ଏବଂ ସବୁ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। 1750 ଅଭିଯୋଗ ଆଜି ରେଜିଷ୍ଟର୍ଡ ହୋଇଛି। ତ୍ୱରିତ ବେଗରେ ନ୍ୟାୟ ଦେବା ପାଇଁ ସାଧାରଣ ଲୋକଙ୍କୁ ଏ ଲୋକଙ୍କ ସରକାରର ପ୍ରୟାସ ଏବଂ ବହୁତ କାମ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ ଏଠି ସମାଧାନ ହେଉଛି ଏବଂ ଏଠୁ ନିର୍ଦ୍ଦେଶ ଯାଉଛି କି 7 ଦିନରୁ 15 ଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ ବହୁତ ପୁରୁଣା ଲୋକମାନେ ଆସୁଛନ୍ତି ଏଠିକୁ। ଆଜି ମୁଁ ବି ପ୍ରଥମ ଥର ପାଇଁ ଏଠିକୁ ଆସିଛି ଏବଂ ଆଗକୁ ଏହାକୁ ଆହୁରି ବ୍ୟାପକ କରି ଜିଲ୍ଲା ସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ ଆର୍ଡିସିମାନେ ବି ଶୁଣିବେ, ସାଧାରଣ ଲୋକଙ୍କର ସମସ୍ୟା ଶୁଣି ତୁରନ୍ତ ନିରାକରଣ କରିବା ଏ ସରକାରର ପ୍ରାଥମିକତା। ତେଣୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ସରକାରର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀ ସୋମବାର ଦିନ କେଉଁଠି ନା କେଉଁଠି ଅଭିଯୋଗ ପ୍ରକୋଷ୍ଠରେ ଅଛନ୍ତି। ଦେଖନ୍ତୁ ଆର ରିଭ୍ୟୁଜ୍ଟା ହେବ 3 ମାସରେ ଥରେ, ଯେବେ 90 ଡେଜ୍ ବା 100 ଡେଜ୍ରେ ଆସିବ ସେବେ ସରକାର ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ଆଣିବେ ଯେ ଆମ ଗ୍ରିଭାନ୍ସକୁ ଏତିକି ଲୋକ କରିଥିଲେ, ଏଇ ଏଇ ବିଭାଗର କରିଥିଲେ, ଏତିକି ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିଛି ବୋଲି। ତେଣୁ ମୁଁ ଭାବୁଛି ଆଜି ଯେଉଁ 1750 ଲୋକ ଆସିଛନ୍ତି, ପାଖାପାଖି 1000 ଲୋକଙ୍କର ବୋଧେ ଶୁଣା ସରିବଣି, ଆହୁରି 700-800 ଲୋକ ବି ଅଛନ୍ତି। ତେଣୁ ମୁଁ ଭାବୁଛି ସରକାର, ଏକ ଉତ୍ତରଦାୟୀ ସରକାର, ନିଶ୍ଚିତ ଭାବେ ଲୋକଙ୍କ ପାଖେ ସେ ରିପୋର୍ଟ ବି ରଖିବ। ଆମେ ଯେଉଁଟା ଲଗାତାର ଭାବେ ଗତ ସରକାରର ବି ଗ୍ରିଭାନ୍ସ ଥିଲା, ଯାଇକରି ଲୋକ ହତାଶ ହୋଇଥିଲେ, ସେହି ଲୋକମାନେ ଦୀର୍ଘ ଦିନ ଗୋଟେ ଛୋଟିଆ ବ୍ଲକରେ କାମ ଅଛି ତା ପାଇଁ ବି ପଡ଼ିକରି ରହିଛନ୍ତି। ସେ ସବୁରେ ମୁଁ ବ୍ଲକକୁ ବି ଇନ୍ଷ୍ଟ୍ରକ୍ସନ୍ ଦେଇଛି କି ତ୍ୱରିତ ବେଗରେ 7 ଦିନ ଭିତରେ ସମସ୍ୟାର ସମାଧାନ କରି ରିପୋର୍ଟ ଦିଅନ୍ତୁ। କିଛି ଥାନା ନାଁରେ ବି ଆଲିଗେସନ୍ ଥିଲା, ଥାନାମାନଙ୍କରୁ ବି ନିର୍ଦ୍ଦେଶ ଅଛି ଏବଂ ତହସିଲଦାର, ଏଇ ଯେଉଁ ଛୋଟିଆ ଛୋଟିଆ କଥା ଥିଲା ତାଙ୍କୁ ଡାଇରେକ୍ଟ ସିଧାସଳଖ ନିର୍ଦ୍ଦେଶ ଅଛି। ଯେଉଁମାନଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଏଇଭଳି କଥା ଆସିଥିଲା, ଯିଏ ଯେଉଁ ହସ୍ପିଟାଲରେ ଅଛନ୍ତି ତାଙ୍କ ପାଖେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କି ସେ ସରକାରକୁ ଜଣେଇଲେ ବ୍ୟବସ୍ଥା ବି ଅଛି ପାଇବେ, ତେଣୁ ତା କଥା ବି ତ୍ୱରିତ ବେଗେ କରାଯିବ। ଯେବେ ଯୋଜନା ପୁଣି ଲଞ୍ଚ ହେବ ଆଗକୁ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ଖାଲି ରାଜ୍ୟରେ ନୁହେଁ, ଆର୍ଡିସି ସ୍ତରରେ ବି ହେବ, ଜିଲ୍ଲା ସ୍ତରରେ ବି ହେବ, ବ୍ଲକ ସ୍ତରରେ ବି ହେବ। ତେଣୁ ଏବେ ମନ୍ତ୍ରୀମାନେ ବି ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ବାହାରିଛି, ତେଣୁ ମନ୍ତ୍ରୀମାନେ ବି କରିବେ। ଏବେ ଗ୍ରିଭାନ୍ସ ରିଡ୍ରେସାଲ ଆମ ସରକାରର ପ୍ରାଥମିକତା। ଯେବେ ଯିବେ ଆପଣଙ୍କୁ ଜଣେଇ ଦିଆଯିବ, କେଉଁ ମନ୍ତ୍ରୀ କେଉଁଠିକି ଯିବେ, କେମିତି ରହିବେ, ଏସବୁ ପୁଣି ଜଣେଇ ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।